ପାଣିରେ ଭାସୁଛି ପଥର, ବିଶ୍ୱାସ ନ ହେଉଥିଲେ ବି ସତ ଘଟଣା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତ ସାନହୁଲି ଗ୍ରାମରେ। ସାନହୁଲି ଗ୍ରାମର ସୁକାନ୍ତ ଭୋଇ ଓ କୁଶ ବେହେରା ନିକଟସ୍ଥ ଦେବୀ ନଦୀକୁ ମାଛ ଧରିବାକୁ ଯାଇଥିଲେ। ନଦୀରେ ଜାଲ ପକାଇବା ସମୟରେ ଏକ ପଥର ଭାସୁଥିବାର ଦେଖିବାକୁ ପାଇଥିଲେ। ସେ ପଥରକୁ ଗୋଡ଼ରେ ପେଲି ଦେଇଥିଲେ ମଧ୍ୟ ସେ ପଥର ଆସି ପୁଣି ତାଙ୍କ ଦେହରେ ମାଡ଼ ହୋଇଥିଲା। ପରେ ସୁକାନ୍ତ ଓ କୁଶ ଆଉ ମାଛ ନ ଧରି ସେ ପଥରକୁ ବ୍ୟାଗରେ ପୁରାଇ ଘରକୁ ଫେରି ଆଉ ଏକ ପାଣି କୁଣ୍ଡରେ ପକାଇଥିଲେ। ଇଏ ପଥର ଧିଏରେ ଯାଇ ମାଡ଼ ହେଲା, ମାଡ଼ ହେଲା ଯେମିତି ପଥରଟା ଆଉ ଗୋଇଠା ମାରିଦେଲା। ପଥର ସେଠୁ ଦଶ ହାତ ବାଟ ଗଲା, ଫେଣେ ଆସି ମୋ ପୁଅ ଠେଇଁ ଧକ୍କା ହେଲା। ସେଠୁ ମୋ ପୁଅ କହିଲା, କୁଶା ହେଇ ଇଏ କଣଟେ ଆସି ମୋ ଠେଇଁ ବାଡ଼େଇ ହେଉଛି ଦେଖି ଅଇଲୁ। ସେଠୁ କୁଶା ଯାଇକି ତାକୁ ଦୁଇଟା ବିଧା ମାରିଲା, ବିଧା ମାରିଲା ହେତୁ ସେଠୁ ସେ ଜଣା ପାଣିରେ ଅଧିକା ଅଧିକା ଭାସିଲା। ସେଠୁ ପୁଅ କହିଲା, ଆରେ କୁଶା ହେଇ ପଥର ଗିରେ ଇଏ ଭାସୁଛି। ସେଠୁ ନା ଆଣିଲୁ, ସେଠୁ ଟେକିକିରି ପୁଅ ଆଣିଲା, ଆଣିଲା ବେଳକୁ ପଥର କହିଲେ, ଭାଇ ଆଉ ମାଛ ଧରିବାନି, ଆଉ ଚାଲ ଘରକୁ ଯିବା ହାରି। ବ୍ୟାଗ ଦେହରେ ତାକୁ ଆଣିଲେ, ସେଠୁ ଗାଡ଼ି ଧରିକି ଘରକୁ ପଳେଇ ଆଇଲେ ଆଉ ମାଛ ନ ଧରିକିରି ଆଉ। ତେବେ ଏହି ପଥର ପାଣି କୁଣ୍ଡରେ ଭାସୁଥିବାର ଦେଖି ଆଚମ୍ବିତ ହୋଇଯାଇଥିଲେ ସ୍ଥାନୀୟ ଲୋକ, ଏବଂ ପଥରଟିର ଓଜନ 5-7 କେଜି ହେବ ବୋଲି ଅନୁମାନ ମଧ୍ୟ କରାଯାଉଛି। ଘର ଲୋକେ ସେହି ପଥରଟିକୁ ପୂଜାର୍ଚ୍ଚନା କରୁଥିବା ବେଳେ ପଥରଟିକୁ ଦେଖିବାକୁ ଆଖପାଖ ଅଞ୍ଚଳର ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ କୌଣସି ଅଲୌକିକ ଶକ୍ତି ବଳରେ ଏହି ପଥରଟି ଭାସୁଛି ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।